ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ସହର। ଗେରୁଆ ପତାକାରେ ଆଚ୍ଛାଦିତ ହୋଇପଡ଼ିଛି ତମାମ ସହର। ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଚାଲିଥିବା ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ହୋଇଛି ସନ୍ଧ୍ୟାରେ। ସେହିପରି ଆଜି ଦିବା 4 ଘଟିକା ଠାରୁ ନେହେରୁ ଷ୍ଟାଡିୟମଠାରୁ ବାହାରିଥିଲା ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ 100ରୁ ଅଧିକ ମେଢ଼ ବିଭିନ୍ନ ଅଞ୍ଚଳରୁ ଆସି ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଏବେ ଏହା ସହର ପରିକ୍ରମା କରୁଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ସହର। ସମସ୍ତେ ଗେରୁଆ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏଥିରେ ଲକ୍ଷାଧିକ ରାମ ଭକ୍ତ ଯୋଗ ଦେଇଛନ୍ତି। ଏହି ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମ, ସଙ୍କଟମୋଚନ ହନୁମାନ, ଭଗବାନ ଶିବଙ୍କର ମେଢ଼, ବିଭିନ୍ନ ସାହି କମିଟିର ସଦସ୍ୟମାନେ ବାଜା ବଜାଇ ନାଚ ଗୀତ କରି ସହର ପରିକ୍ରମା କରାଉଛନ୍ତି। ସେହିପରି ଏହି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ସହିତ ଆଧୁନିକ ବାଦ୍ୟରେ ରାମ ଭକ୍ତମାନେ ନାଚ ଗୀତ କରି ଖୁସିରେ ଶୋଭାଯାତ୍ରାରେ ଯାଉଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବା ସହିତ ଶୋଭାଯାତ୍ରାରେ ଆସୁଥିବା ରାମ ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ଥଳ ପଡ଼ିଛି। ସେହିପରି ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଭଦ୍ରକ ସହର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିମଧ୍ୟରୁ 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ରହିଛନ୍ତି। ସେହିପରି 2 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 100 ଜଣ ଏସ୍ଆଇ ଓ ଏଏସ୍ଆଇ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିଛନ୍ତି। ଆଜି ସମସ୍ତଙ୍କୁ ମୁଁ ମୋ ତରଫରୁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଗୋଟେ ଐତିହାସିକ ଦିନ, ଐତିହାସିକ ପର୍ବ। ତ ଆଜି ସମସ୍ତେ ଆମେ ଏଠି ଏକତ୍ରିତ ହେଇଛୁ ଏହି ପର୍ବକୁ ପାଳନ କରିବା ପାଇଁ। ଆଜି ଭଦ୍ରକରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ଉତ୍ସାହ ସହିତ ଆଜି ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଆମର ଯେଉଁ ଭାଇଚାରା ଅଛି, ଭଦ୍ରକ ଏକ ଭାଇଚାରାର ସହର। ସମସ୍ତଙ୍କୁ ଅନୁରୋଧ, ଏହି ଭାଇଚାରାକୁ କାୟମ ରଖନ୍ତୁ ଏବଂ ଶାନ୍ତି ଓ ଶୃଙ୍ଖଳା ସହିତ ଏହି ପର୍ବକୁ ପାଳନ କରନ୍ତୁ। ଆଜି ଯେଉଁ ପବିତ୍ର ରାମନବମୀ ଉପଲକ୍ଷେ ଯେଉଁ ନଗର କୀର୍ତ୍ତନ ହେଉଛି, ମୁଁ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଐତିହାସିକ ରାଲିରେ ସମସ୍ତ ଭଦ୍ରକବାସୀ ଏକଜୁଟ ହେଇଛନ୍ତି। ଆଜି ଏଇ ଯେଉଁ ରାଲି ଚାଲିଛି, ଏଠାରେ ସମସ୍ତେ ଆନନ୍ଦର ସହିତ, ଶାନ୍ତିର ସହିତ, ଭାଇଚାରାର ସହିତ ଏ ଉତ୍ସବ ପାଳନ କରୁଛନ୍ତି। ଏଠି ରାମଙ୍କ, ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ମେଢ଼ ଆସୁଛି, ରାମ ଭକ୍ତମାନେ ଆସୁଛନ୍ତି ଏବଂ ପୁଣା ବଜାର ଅଞ୍ଚଳରେ ଆମର ମୁସଲମାନ ଭାଇମାନେ ସ୍ନେହରେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ଉତ୍ତର ଦେଇକି ସମ୍ମାନିତ କରୁଛନ୍ତି। ପାଣି, କୋଲ୍ଡ ଡ୍ରିଙ୍କସ୍ ସବୁ ଦେଇ ଆପ୍ୟାୟିତ କରୁଛନ୍ତି। ଏହା ହିଁ ପ୍ରତୀକ ଭଦ୍ରକର ଭାଇଚାରାର। ଏହା ସାରା ଭାରତ ବର୍ଷକୁ ଏକ ବାର୍ତ୍ତା ଦେଉଛି, ଭଦ୍ରକରେ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକି ସବୁବେଳେ ଚଳି ଆସିଛନ୍ତି ଏବଂ ଆଗକୁ ମଧ୍ୟ ଚଳି ଚାଲିବେ। ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ରାମନବମୀ ପାଳନ ହେଉଛି ଏବଂ ଭଦ୍ରକରେ ମଧ୍ୟ ଏହା ବହୁତ ଆଡ଼ମ୍ବରରେ ପାଳନ ହେଉଛି। ଯିଏକି ଏଠି ଭଦ୍ରକ ଗୋଟେ ଭାଇଚାରାର ସହର। ଏଠି ଦେଖିଥିବେ, ଆମେ ସବୁ ଜାଗାରେ ମୁସଲମାନ ଲୋକ ଯେଉଁ ଆସ, ଯେଉଁ ଶୋଭାଯାତ୍ରା ଆସୁଛି, ଯେଉଁ ସଂକୀର୍ତ୍ତନ ଶୋଭାଯାତ୍ରା, ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଥଣ୍ଡା ପାଣି, ଜୁସ୍ ଏବଂ ସରବତ ଏବଂ କୋଲ୍ଡ ଡ୍ରିଙ୍କ ବିଭିନ୍ନ ଜିନିଷ ଦେଉଛୁ ଏବଂ ସମସ୍ତେ ଖୁସି ଆଡ଼ମ୍ବରେ ପାଳନ ହେଉଛୁ। ଭାଇଚାରାର ପରିଚୟ, ଭଦ୍ରକର ପରିଚୟ ସାରା ଓଡ଼ିଶାରେ ଏଟା ଯାଇକି ବ୍ୟାପିବ ଯେ ଭଦ୍ରକର ଭାଇଚାରା ଯେଉଁ ହେଉଛି, ଅନ୍ୟ କେଉଁଠି ଏମିତି ଭାଇଚାରା ନାହିଁ। ଏକ ଭାଇଚାରା ଏବଂ ଏ ଅଞ୍ଚଳର ଗୋଟେ ଭାତୃତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରାମନବମୀ ପ୍ରତିବର୍ଷ ପାଳନ ହେଉଛି। ସାଧାରଣ ସମସ୍ତେ ଏକାକାର ହେଇଛନ୍ତି। ଭଦ୍ରକ ସହର, ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାର ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଲୋକମାନେ ସମସ୍ତେ ଏକୁ ମହୋତ୍ସବରେ ପରିଣତ କରିଛନ୍ତି। ସମସ୍ତେ ଏକାକାର ହେଇଛନ୍ତି। ଆଉ ସେ ରାଷ୍ଟ୍ରପୁରୁଷ ରାମ, ଯେଉଁ ଶ୍ରୀରାମ ରାଷ୍ଟ୍ରପୁରୁଷ ଥିଲେ, ତାଙ୍କ ପାଇଁ ସମସ୍ତେ ଆଜି ଉତ୍ସର୍ଗିତ ହେଇକି ପୁରା ଦିନ ବର୍ଷାରେ ଓଦା ହେଇକି ମଧ୍ୟ ପାଳନ କରିଛନ୍ତି। ଏ ବର୍ଷ ଭଲରେ କଟୁ, ଭଦ୍ରକ ଲୋକ ଶାନ୍ତିରେ ରୁହନ୍ତୁ, ଶାନ୍ତି, ସୁଖ, ଐତିହ୍ୟ, ପରମ୍ପରା ସବୁ ରହୁ ଏଇ ଅଞ୍ଚଳରେ।